हेलो हाय नमस्कार जय जगन्नाथ वेलकम टू माय यूट्यूब चैनल तपश्री फैमिली एक्सप्रेस स्वागत करुच्ची मोर एक नुआ नुआ ब्लॉग को चलन देखा मो बोर चूड़ी कलेक्शन ଲାଗୁଛି ମୁଁ ପିନ୍ଧିକି ଦେଖୁଛି ମୁଁ ଜାଣିଛି ଏ ଚୁଡ଼ି ମତେ ହବନି ତଥାପି ଆପଣମାନେ କୁହନ୍ତୁ ମୋ ଚୁଡ଼ି କେମିତି ଲାଗୁଛି। ଏ ଚୁଡ଼ିଟା କେମିତି ଲାଗୁଛି ମୋ ମା ପାଇଁ ଆଣିଥିଲୁ। ଏଇଠି କାହିଁକି ବାଟି କରୁଛୁ ବାହାରୁନି ରେ ପାଖରେ ମୁଁ ଦେଇକି ବସିଛି ଦେଇକି ଅର୍ଡର ଦିଆହବ ସିଏ ସବୁ ସଜେଇକି ରଖିବ କାହିଁକି ସେ ସବୁ ସଜେଇକି ରଖିପାରେ। ଏଇଟା ଗୋଟେ କଲେକ୍ସନ ଦେଖନ୍ତୁ ଏଇଟା ବି ସାବିତ୍ରୀରେ ଅଣା ହେଇଥିଲା। ମୋ ମା ଟିକେ କମ୍ ପିନ୍ଧେ ନୂଆ ପିନ୍ଧିବନି ନୂଆ ଚୁଡ଼ି ଦେଖନ୍ତୁ ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ। ନେକ୍ସଟ ଚୁଡ଼ି ଏଇଟା ବି ଗୋଟେ ଦେଖନ୍ତୁ ଗୋଟେ କଲେକ୍ସନ ଅଛି ଚୁଡ଼ି ଆପଣ କହିବେ ଏଇଟା କେମିତି ଲାଗୁଛି। ଏସବୁ ମୋ ମାର ପିନ୍ଧିବା ଏ ଚୁଡ଼ି ବହୁତ ବଡ଼ ମୋ ପାଇଁ ମତେ ହବନି ମୋ ପୁରା ଦିଟା ହାତ ଆ ଭିତରେ ପଶିବ। ମୋ ଚୁଡ଼ିଟା କାହିଁ ସାଇଟ୍ ହବ ଏଠି ରହିଯା। ଏଇଟା ଗୋଟେ କଲେକ୍ସନ ଥିଲା après ଅଛି ଏଇଟା ଗୋଟେ କଲେକ୍ସନ ଅଛି ଦେଖନ୍ତୁ ଇଏ ଗୋଟେ କଲେକ୍ସନ ଦେଖନ୍ତୁ ଆପଣ ଟିକେ ଛୋଟ ମାପ ସାଇଜ ମତେ ହେଇପାରେ। ଏଇଟା ଦେଖ ଏଇଟା ଗୋଟେ ଦେଖନ୍ତୁ ସବୁଠି ଗଳେଇଦବା ଦେଖନ୍ତୁ ଏଇଟା ଏଇ ଚୁଡ଼ିଟା କେମିତି ଲାଗୁଛି କହିବେ। এইটা ବି ଗୋଟେ କଲେକ୍ସନ ଅଛି ମୋ ଚୁଡ଼ି ଗୋଟେ ସେଟା ମୋଡ଼ା ହେଇକି ରହିଛି ଏଇଟା ଦେଖନ୍ତୁ ସେ ଆର ଚୁଡ଼ି ଭଳିଆ ବଟ୍ ଏଇଟା ଟିକେ ଅଲଗା ଡିଜାଇନ ଅଛି ମୁଁ ପାଖରୁ ଦେଖୁଛି ଦେଖନ୍ତୁ ଟିକେ ଅଲଗା ଡିଜାଇନ ଅଛି ଏଇଟା। ଏମିତି ତଳୁ ଖାତା କରିଦେଲେ ସବୁ ଗଳିଯିବ ମୋ ହାତରେ। ତାହେଲେ କହିବେ ମେହେନ୍ଦି ଗୁଡ଼ା କେମିତି ହେଇଛି। କମେଣ୍ଟରେ କହିବେ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ। ଆପଣମାନେ ଚାହିଁଲେ ଆମେ ନୂଆ ନୂଆ ଭିଡ଼ିଓ ଏମିତି ଆହୁରି ପୋଷ୍ଟ କରିବୁ। ତାପରେ ଏଇଟା ଗୋଟେ ଦେଖନ୍ତୁ ଏଇଟା ଆମ ମାଇଁ ଆଣିଥିଲେ ବ୍ରହ୍ମପୁର ଏଇଟା ବ୍ରହ୍ମପୁର ଆଣିଥିଲେ ବଡ଼ ମାଇଁ ଏଇଟା ବଡ଼ ମାଇଁ ଆଣିଥିଲେ ଆମର ବ୍ରହ୍ମପୁର ମାଙ୍କ ପାଇଁ କୁହନ୍ତୁ କେମିତି ହେଇଛି। ଆଉ ମାଇଁ ଯୁଆଡ଼େ ଯାଆନ୍ତି ଆମ ପାଇଁ ଆଣନ୍ତି ଆହୁରି ବି ବହୁତ ସାରା ଜିନିଷ ଆଣିଛନ୍ତି ଦେଖିବି। ତାପରେ ଆହୁରି ଅଛି ଏଇଟା ଏଇଟା ଗୋଟେ ଦେଖନ୍ତୁ ଏଇଟା କୋଉଥିରେ ଆଣିଥିଲେ କହିଲେ ବି ଏଇଟା କାଳୀ ପୂଜା କି ଦୁର୍ଗା ପୂଜାରେ ଆମେ ଆଣିଥିଲେ। ନା ନା ଏଇଟା ଏଇଠି କିଣା ହେଇଥିଲା ଅଶୋକ ଚୁଡ଼ି କଲେ ଏଇଟା ଆମ ଗାଁକୁ ଜଣେ ଆସନ୍ତି ଚୁଡ଼ି ନେଇକି ଆମେ ତାଙ୍କ ପାଖରୁ ଆଣିଥିଲୁ ଦେଖନ୍ତୁ ଏଠି ବ୍ଲୁ କଲର ୟେଲୋ କଲର ଗ୍ରୀନ କଲରର କମ୍ବିନେସନ ଅଛି ଷ୍ଟୋନ କାରବାର ହେଇଛି ଏଠି ଦେଖିଲୁ ଏଇଟା କେମିତି ଲାଗୁଛି ଆଚ୍ଛା ମୋ ହାତକୁ କେମିତି ଲାଗୁଛି ଟିକେ କହିବେ ଆପଣମାନେ।
ମୋ ଦେଇ ବସି ମତେ ଖାଲି ଦେଖିକି ହସୁଛି। ହଉ ହଉ ଏମିତି ଏଇଟା ଗୋଟେ ଚୁଡ଼ି। ବାଧ୍ୟ ଏଇଟା ମୋ ପସନ୍ଦର ନୁହେଁ, ଫିର୍ ବି ଏଇଟା ଦେଖିଲି, ଏଇଟା ଗୋଟେ ଚୁଡ଼ି। ଏସବୁ ଯେତେ ମୁଁ ଦେଖିଲି ସବୁ ମୋ ମାଙ୍କର। ମୋ ମା ଏସବୁ ପିନ୍ଧେ। ଯେତେ ବି ଚୁଡ଼ି କଲେକ୍ସନ ଅଛି କାଚ ଚୁଡ଼ି ଦେଖିବା ପାଇଁ ମିଳିବନି। ଏଇ ଚୁଡ଼ି କଲେକ୍ସନ ମୋ ମା ପାଇଁ ଯାହା, ତା ଭିତରୁ କୌଣସି କାଚ ଚୁଡ଼ି ମିଳିବନି, କାହିଁକି ନା ଆମର ଅଛି ବୋଉମାନେ କାଚ ଚୁଡ଼ି ପିନ୍ଧନ୍ତିନି। ଆମର ଏଟା ବି ଅଛି ବୋଉମାନେ ବେଣୀ ପାରନ୍ତିନି। ମାନି ଆସିଛନ୍ତି ଯେହେତୁ ଆମର ମାଣବସାରେ ଯୋଉ ଧାନରେ ବେଣୀ ପକେଇ କରନ୍ତି ସେଇଟା ହୁଏନି, ସେଥିପାଇଁ ବୋଉମାନେ ବେଣୀ ପାରନ୍ତିନି। ଆପଣଙ୍କ ଆଡେ କଣ କଣ ଅଛି କମେଣ୍ଟରେ କହିବେ। ଦେଖନ୍ତୁ ତାର କୋଉ ଭଳିଆ ଅଛି, ଆମର ତ ଏମିତି ଅଛି। ମୋ ମା କେବେ ବି ବେଣୀ ପାରେନି। ଏଇଟା ଖଇରୀ କଲର ନା, ଯୋଉ ଶଙ୍ଖା, ଏଇଟା ଯୋଉ ଶଙ୍ଖା। ଆଜିକାଲି ତ କେହି ଏତେ ପିନ୍ଧୁନାହାନ୍ତି ଚୁଡ଼ି, ପଟେ କତୁରିଆ ଶଙ୍ଖା ପକେଇ ଦଉଛନ୍ତି। ବଟ୍ ଆମକୁ ଚୁଡ଼ି ପିନ୍ଧିବା ଭଲ ଲାଗେ, ପିନ୍ଧିବା ପାଇଁ ଭଲ ଲାଗେ ଆମକୁ ଚୁଡ଼ି। ଏଇଟା ଗୋଟେ ଅଛି, ଏଇଟା ସାୟଦ କାଳୀ ପୂଜାରୁ ଅଣା ହେଇଥିଲା। ନା ନା, ଏଇଟା ଗୋଟେ ମେଳା ପଡିଥିଲା ଭଦ୍ରକରେ, ଏଇଟା ମୁଁ ଆଣିଥିଲି ନା। ଏଇଟା ଗୋଟେ ମେଳା ପଡିଥିଲା ଭଦ୍ରକରେ, ଏଇଟା ମୁଁ ଆଣିଥିଲି। ଏଇଟା ପ୍ଲାଷ୍ଟିକଟା, କାଚ ନୁହେଁ, ଏଇଟା ପ୍ଲାଷ୍ଟିକଟା। ଏଇଟା ପ୍ରାୟ ସବୁ ଚୁଡ଼ିର କଲେକ୍ସନ, ମାନେ ସବୁ ଚୁଡ଼ି କଲେକ୍ସନର ପସନ୍ଦ ହଉଛି ମୁଁ କରିଛି। ହଁ ହଁ ଆମେ ଜାଣୁ, ତୁ ଆଣୁ। ଏଇଟା ବି ଯୋଉ ଶଙ୍ଖା, ଏଇଟା ମୋଟା, ଏଇଟା ଟିକେ ମୋଟାର, ଏଇଟା କେତେ ମୋଟା, ଏଇଟା ବି ଯୋଉ ଶଙ୍ଖାଟା। ମତେ ଏତେ ଖାସ୍ ଲାଗୁନି। ଏଇଟାକୁ କଣ କୁହନ୍ତି, ଯୋଉ ପଲା, ଲାମିନେସନ ପଲା। ଏଟା ଗାଁକୁ ଜଣେ ଆସିଥିଲେ, ଏଟା ବି ସେ ଗାଁରୁ ଆମେ କିଣିଥିଲୁ। ଜଣେ ଆସନ୍ତି ଏଠିକି ନେଇକି, ତାଙ୍କ କତିରୁ। ସବୁଠୁ କୋଉ ଚୁଡ଼ିଟା ବେଷ୍ଟ ଲାଗିଲା ସେଇଟା ଆମକୁ କହିବେ। ଏଇଟା କଣ ଯୋଉ ମଗର ମୁହାଁ ବଳା। ସୁନା ତ ଛାଡ କିଣି ହବନି, ଆମେ ଇମିଟେସନ କିଣିକି ଚଳେଇ ଦେଇଛୁ। ଏଇଟା ଆମ ଆଈ ଥିଲାବେଳେ, ଏଇଟା ମୋ ଆଈ ଥିଲାବେଳେ ଆମେ କିଣିଥିଲୁ ଏଇ ଗାଁରେ। ଗାଁକୁ ଜଣେ ଆସିଥିଲେ, ତାଙ୍କ ପାଖରୁ କିଣିଥିଲୁ। ପାଖାପାଖି ମୋ ଆଈ ଗଲାଣି କେତେ, 2022 ମସିହାରେ। 22, 23, 24, 25, 5 ବର୍ଷ। ବହୁତ ଦିନ ପୂର୍ବରୁ କିଣା ହେଇଥିଲା, ମାନେ 19 ଆଈ ଗଲାଣି 5 ବର୍ଷ, କିନ୍ତୁ ଏଟା ତା ପୂର୍ବରୁ ଆମେ ଏଟା ହେଇଛି ଆଉ 19-20ରୁ କିଣା ହେଲା। 19-20 ପାଖାପାଖି, 19-20 ମସିହାରୁ କିଣା ହେଇଛି ଚୁଡ଼ିଟା। ଏଇଟା ବି ଯୋଉ ଶଙ୍ଖା, ଏଟା ଗୋଟେ ଡିଜାଇନ ଦେଖନ୍ତୁ। ଏଇଟା ବି ମୋର, ଏଇଟା ବି ମୋ ମାର। ଦେଖନ୍ତୁ ଏଇଟା କଣ କୁହନ୍ତି, ଏଇଟା କି ଚୁଡ଼ି କୁହନ୍ତି, ପିତ୍ତଳ ଚୁଡ଼ି ନା। ଦେଖନ୍ତୁ ଏଇଟା, ଆକୁ ଝିଅ ପିଲା ବି ଗୋଟେ ପଟେ ପକେଇ ପାରିବେ, ଯେମିତି ମୁଁ ପକେଇଛି ଏମିତି। କିନ୍ତୁ ଏଇଟା ମୁଁ ଟିକେ ପତଳାଟା ପକେଇଛି, ସରୁଟେ। ଏଇଟା ଟିକେ ମୋଟା ଅଛି, ଝିଅ ବି ପକେଇ ପାରିବ ଗୋଟେ ପଟେ। ଏଇଟା ମୁଁ ଆଣିଥିଲି, ଗୋଟେ ମେଳା ଯାଇଥିଲି, ଭଦ୍ରକରେ ପଡିଥିଲା। ବାଣିଜ୍ୟ ମେଳା ଥିଲା ଏଇଟା। ଏଇଟା ଆଣିଥିଲି ମୋ ବୋଉ ପାଇଁ। ଏଇଟା ବି ପ୍ଲାଷ୍ଟିକଟା। ଏଇଟା ବି ଗୋଟେ ଯୋଉ ଶଙ୍ଖା। ଏଇଟା ବି ଯୋଉ ଶଙ୍ଖା, ଯେହେତୁ କାଚ ନାହିଁ ତ ଆମର ତ ପ୍ରାୟ ସବୁ ଯୋଉ ଶଙ୍ଖା ହିଁ ଆସିବ। କାହିଁକି ନା ଆମର ଯେହେତୁ କାଚ ନାହିଁ, ମୋ ମା କାଚ ପିନ୍ଧନ୍ତିନି। ଆମର ସବୁ ଯୋଉ ଶଙ୍ଖା ଉପରେ ହିଁ ଆସିବ କଲେକ୍ସନ ସବୁ, କାଚ ଆସିବନି। ଆମର ଯୋଉ ଭୁଷ ତୁଳା ହୁଏନି, ଗାଁରେ ହୁଏ ନା, ସେମାନେ କରନ୍ତିନି।
ଭୁଇଁ ଶୁଖୁଆ ସମସ୍ତଙ୍କର ମାନେ କରନ୍ତି ଭୁଇଁ ଶୁଖୁଆ ତ ସମସ୍ତଙ୍କର ରଜ ମାନେ ତ ଭୁଇଁ ଶୁଖୁଆ ହବା ଦରକାର। ଚାଷୀ ଚାଷୀ ମାନେ ଯୋଉମାନେ ଯିବେ ଚାଷ କେମିତି ଚାଷ କରନ୍ତି କରୁଛନ୍ତି। ସେମାନେ କରିବେ ଭୁଇଁ ଶୁଖୁଆ ମାନେ କଣ? ଦେଖନ୍ତୁ ଏଇଟା ବି ଗୋଟେ କଲେକ୍ସନ ଅଛି। ରେଡ୍ ଉପରେ ୟେଲୋ କଲର ର ପ୍ରିଣ୍ଟ ଅଛି, ତାପରେ ଟିକେ ଟିକେ ରେଡ୍ ଆଉ ଗ୍ରୀନ କଲର ଆସିଛି। ବର୍ତ୍ତମାନ ଭୁଇଁ ଏଇଟା ତଳଟା ଅଛି କଣ ଏଟା କୁହନ୍ତି ତମ୍ବା ଟାଇପ ର ଅଛି ତଳଟା, ତା ଉପରେ ଏମିତି କଲେକ୍ସନ ଏମିତି ଅଛି। ଦେଖନ୍ତୁ ଏମିତିର ପ୍ରିଣ୍ଟ ଟାଇପ ର ଏମିତି ଗୋଟେ ଦାନା ଦାନା ହେଇକି ଅଛି, ଷ୍ଟୋନ କାରବାର ହେଇଛି ଆଧରେ। ଦେଖନ୍ତୁ ମତେ ଯୋଉଟା ଚୁଡ଼ି ଭଲ ଲାଗୁଛି ମୁଁ ହାତରେ ଗଳେଇ ଦଉଛି। ଏଇଟା ବି ଗୋଟେ ବଳା, ବାହୁଟି, ତା ବାହୁଟି କୁହନ୍ତି ଆକୁ। ପୁରା ସୁନା ଭଳିଆ ଦେଖାଯାଉନି? ଆଗରୁ ପ୍ରାୟ ଏଇ ସବୁ ହିଁ ନଉଥିଲେ, ମାନେ ସ୍ତ୍ରୀ ଲୋକ ପିନ୍ଧୁଥିଲେ। ଏବେ ବି ବାହୁଟି ପିନ୍ଧୁନାହାନ୍ତି ନା, ବାହୁଟି ଏଇଟା ଡିଜାଇନ ଚୁଡ଼ିଟା, ଆରେ ଦିଟା ସେଟ୍ ଅଛି। ଏଇଟା ଗୋଟେ ଅଛି, ଗୋଟେ କାଇଁ ଏକ୍ସଟ୍ରା ଖୋଲିକି ଏଇଟା ଦେଖେଇଦେବି। ଏଥିରେ ଦେଖିବେ ଏଇଟା ଡିଜାଇନ ଟା କେମିତି ହେଇଛି। ୟାର ଦୁଇ ପଟ ପିନ୍ଧା ସରିଛି, ଆଉ ଦୁଇ ପଟ ଅଛି। ଏଇଟା ବି ପ୍ଲାଷ୍ଟିକ ର, ଆର ଦି ପଟ ଅଲରେଡି ପିନ୍ଧା ସରିଛି। ଫାଇବରଟା, ପ୍ଲାଷ୍ଟିକ ନୁହଁ ଆଚ୍ଛା ଆଚ୍ଛା ଫାଇବରଟା, ସରି ଫାଇବରଟା। ଏଇଟା ଜଷ୍ଟ ଆର ଦି ପଟ ପିନ୍ଧା ସରିଛି। ଆମେ ଦେଖନ୍ତୁ କେମିତି ହେଇଛି ଡିଜାଇନ। ଆର ସେମିତି ଦାନା ଦାନା ଅଛି, ଏଠି ଟିକେ ଗୋଲ୍ଡେନ କଲର ହେଇଛି, ଆଉ ଉପରେ ଗୋଟେ ଷ୍ଟୋନ ପଡିଛି। ଏଇଟା ଏଇଠି ଅଛି ପୁରା ଷ୍ଟୋନ ଟା। ଏଇଟା ଟିକେ ଖଇରୀ କଲରଟା। ଏଇଟା ଏମିତିର ଗୋଟେ ଏମିତିର ଯୋଉ ସଂଗାଟା ଏମିତିର ଗୋଟେ ଦେଖେଇଥିଲୁ, ଦେଖୁନୁ କିନ୍ତୁ ସେଟା ଟିକେ ଅଲଗା ଡିଜାଇନ ଥିଲା, ଏଟା ଅଲଗା ଡିଜାଇନ ଅଛି। ହାଲକା ଟିକେ ଅଛି, ପ୍ରାୟ ସମାନ ଦେଖାଯାଉଛି। ଅଲଗା ଡିଜାଇନ ଟା ପୂର୍ବରୁ ଦେଖି ସେମିତି ଗୋଟେ ଦେଖିଛୁ। ହଁ ଏଇଟା ଏମିତି ଥିଲା, ଏଇଟା ଏମିତି ଅଛି, ଟିକେ ସିମିଲାରିଟି ଅଛି ଆଉ। ଏଇଟା ଗୋଟେ ଦେଖନ୍ତୁ। ଆପଣ କହିବେ ଏଇ ହାତର ମେହେନ୍ଦିଟା କେମିତି ଲାଗୁଛି? ଭାଇ ତ ମେହେନ୍ଦି ସବୁ ମୁଁ କରିଛି। ଏଇଟା ତ ଆମେ ଆଉ ଗୋଟେ ସେଟ୍ ଦେଖିଥିଲି, ଏଇଟା ତାର ଆଉ ଗୋଟେ ଏଇଟା ସେଇ ମେଳାରୁ ହିଁ ଆଣିଥିଲି ମୁଁ। ଗୋଟେ ସେଟ୍ ପୂର୍ବରୁ ଦେଖେଇଛି, ଏଇଟା ଗୋଟେ ସେଟ୍। ଏଗୁଡାକୁ ଏଇଟା କି ଶଙ୍ଖା କୁହନ୍ତି? ପହ୍ଲା ଆକୁ। ଏଟା ପହ୍ଲାଟା, ଦି ସାଇଡରେ ଦି ହଳ, ମାନେ ଦି ହଳ। କୋଉଟା ଭଲ ଲାଗିଲା, ପହ୍ଲା ଭିତରୁ କୋଉଟା ଭଲ ଲାଗିଲା ଟିକେ କହିବେ ଆପଣ କମେଣ୍ଟରେ। ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ। ଏଇ ଦିଟା ଦେଖନ୍ତୁ, ଏଇ ଦିଟା କେମିତି ଲାଗୁଛି କୁହନ୍ତୁ? ଏଇଟା ପ୍ଲାଷ୍ଟିକ ଟା, ଏଇଟା ବି ମେଳାରୁ ଆଣିଥିଲି, ଭଦ୍ରକରେ ପଡିଥିଲା ଗୋଟେ ମେଳା। ନା ଅବଶ୍ୟ ମନେ ନାହିଁ, କିନ୍ତୁ ମେଳା ହିଁ ଆଣିଥିଲି ମୁଁ। ଭଦ୍ରକ ମହୋତ୍ସବ ନା ନା, ଏଇଟା ବୋଉ ଆଣିଥିଲା କାଳୀ ପୂଜାରେ। ନା ଆଚ୍ଛା। ଏଇଟା ବୋଉ ଆଣିଥିଲା କାଳୀ ପୂଜାରୁ। ଭଦ୍ରକର କାଳୀ ପୂଜା କେତେ ପ୍ରସିଦ୍ଧ ଆପଣ ମାନେ ତ ଜାଣିଥିବେ। ଓକେ, ଏଇଟା ଆମର ଲାଷ୍ଟ ମୋ ମାର ଚୁଡ଼ି କଲେକ୍ସନ ଗଲା। ଆପଣ ନେକ୍ସଟ ଭିଡ଼ିଓ ଆସିବ ଆମ ଦି ଭଉଣୀଙ୍କର ଚୁଡ଼ି କଲେକ୍ସନ। ଯଦି ଭଲ ଲାଗୁଛି, ଆପଣଙ୍କୁ କୋଉ ଚୁଡ଼ିଟା ସବୁଠୁ ଭଲ ଲାଗିଲା ସେଇଟା ଆମକୁ ଲାଇକ୍ ସେୟାର କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ତା ସହିତ ଆପଣଙ୍କ ମାନଙ୍କୁ ମୋ ମାର କୋଉ ଚୁଡ଼ିଟା ସବୁଠୁ ଭଲ ଲାଗିଲା ସେଇଟା ଆପଣ ମାନେ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ଯଦି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆମକୁ ତଳେ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ଆମର ଆସିବ ପାର୍ଟ 2 ରେ। ସାୟଦ ଏଇଟା ବହୁତ ବଡ଼ ଭିଡ଼ିଓ ହେଇଛି, ହୁଏତ
ଡବଲ ପାର୍ଟ ହେଇକି ଆସିପାରେ। ଯଦି ଡବଲ ପାର୍ଟ ହେଇ ଆସିଲା ତ ଯଦି ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ଦି ଭଉଣୀଙ୍କର ଚୁଡ଼ି କଲେକ୍ସନ ବିଷୟରେ ଦେଖିବେ। ତ ରହୁଛି।